ଗାଈ ଏବଂ ବାଘ। ଚାରୋଟି ଗାଈ ଏକ ମଠ ନିକଟ ଜଙ୍ଗଲରେ ରହୁଥିଲେ। ସେମାନେ ଭଲ ବନ୍ଧୁ ଥିଲେ ଏବଂ ସବୁ କିଛି ଏକାଠି ମିଶିକରି କରୁଥିଲେ। ସେମାନେ ଏକତ୍ର ଚରାଇଲେ ଏବଂ ଏକାଠି ରହିଲେ, ଯେଉଁ କାରଣରୁ କୌଣସି ବାଘ କିମ୍ବା ସିଂହ ଖାଦ୍ୟ ପାଇଁ ସେମାନଙ୍କୁ ମାରିବାରେ ସକ୍ଷମ ହେଲେ ନାହିଁ। କିନ୍ତୁ ଦିନେ ସାଙ୍ଗମାନେ ଯୁଦ୍ଧ କଲେ ଏବଂ ପ୍ରତ୍ୟେକ ଗାଈ ଏକ ଭିନ୍ନ ଦିଗରେ ଚରାଇବାକୁ ଯାଇଥିଲେ। ଏକ ବାଘ ଏବଂ ସିଂହ ଏହା ଦେଖି ସ୍ଥିର କଲେ ଯେ ଗାଈମାନଙ୍କୁ ମାରିବା ପାଇଁ ଏହା ହେଉଛି ଉପଯୁକ୍ତ ସୁଯୋଗ। ସେମାନେ ବୁଦା ଭିତରେ ଲୁଚି ଗାଈମାନଙ୍କୁ ଆଶ୍ଚର୍ଯ୍ୟ କରି ସମସ୍ତଙ୍କୁ ହତ୍ୟା କଲେ। ତେଣୁ ଫ୍ରେଣ୍ଡସ୍, ଆମେ ଏଇ ଗପରୁ ଏହି ନୀତି ଶିକ୍ଷା ପାଇଲେ ଯେ ଏକତା ହିଁ ଶକ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଆମର ଏଇ କାହାଣୀଟି କିପରି ଲାଗିଲା ଦୟାକରି କମେଣ୍ଟସରେ ଜଣାଇବେ ଏବଂ ଆପଣମାନଙ୍କୁ ଯଦି ଆମର ଏଇ କାହାଣୀଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ସେଭ୍ କରିଦିଅନ୍ତୁ।